ଶ୍ରମିକ ମାନଙ୍କୁ ଉଡ଼ାଜାହାଜରେ ଆଣିପାରନ୍ତି। ଆମେ ଆସୁଥିଲୁ, ବର୍ତ୍ତମାନ ଆମେ ଯେଉଁ ଦିଲ୍ଲୀ ଷ୍ଟେସନରୁ ଆସିଲୁ ଏୟାରଷ୍ଟ୍ରିପ୍ରୁ, ସେଠି ବେଙ୍ଗଲର ତିନି ଜଣ ୱାର୍କର ଯାଉଥିଲେ। ଦେର ଇଜ୍ ଏ ନଟ୍ ଏ ପ୍ରୋଟୋକଲ୍ ଅଫିସର ୱେଷ୍ଟ ବେଙ୍ଗଲ ଭବନରେ ଗୋଟେ କର୍ମଚାରୀଟେ ଛାଡ଼ିବାକୁ ଆସିଥିଲା। ତେଣୁ ଡେଫିନେଟଲି ଶୁଣନ୍ତୁ, ବିଭାଗ ଗୋଟିଏ, ମୁଁ ବ୍ୟକ୍ତି ବିଶେଷ, ତେଣୁ ବିଭାଗ ତରଫରୁ ନିଷ୍ପତ୍ତି ଦିଆଯାଇଥିବ, ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି କ୍ରମେ ଯାହା ହେଇଥିବ ତା ଆପଣମାନେ ଖୁବ୍ ଶୀଘ୍ର ଜାଣିବେ। ଶୁଣନ୍ତୁ, ଆପଣଙ୍କର ଓଡ଼ିଶା ବାହାରକୁ ଯିବା ଏବଂ ଓଡ଼ିଶାରୁ ଆସିବା, ଯଦି ଆପଣ ଦେଖିବେ, ମୁଁ ତ କହିବି ଓଡ଼ିଶାକୁ ମଧ୍ୟ ଅଧିକ ଲୋକ ଆସୁଛନ୍ତି। ତେଣୁ ଆପଣ, ଦିସ୍ ଇଜ୍ ନଟ୍ ଦ ଟପିକ୍। ମୋର କହିବା କଥା, ଯେଉଁ କଥା ଗଡ଼କରୀଜୀ କହିଛନ୍ତି ଯେ ଆଗାମୀ ଦିନରେ ଟନେଲରେ କାମ କଲାବେଳେ ଯେଉଁ ବ୍ୟବସ୍ଥା କରାଯିବା କଥା, ତା'ର ଯେଉଁ ବ୍ୟତିକ୍ରମ ହେଇଥିଲା ଆଗାମୀ ଦିନରେ ସେ କେମିତି ହେବ ନାହିଁ, ତା ପାଇଁ ସେ ଚିନ୍ତା କହିଛନ୍ତି। ଧନ୍ୟବାଦ ଗଡ଼କରୀଙ୍କୁ।